हेलो फ्रेंड्स, जय जगन्नाथ। आज सोमवार थिबारु बाबांग ପାଇଁ ଟିକେ ब्रेड सेकी ଦେଇଥିଲି ଆଉ ଚା ସହିତ ଖାଇବା ପାଇଁ ଦେଇ ଦେଇଥିଲି। କାହିଁକି ନା ଆଜି ଥିଲା ସୋମବାର, ତ ନାଗି ଦେବା ପାଇଁ ହେଉଥିଲୁ ଆମେ ତରତର। ଦୁଇ ଯା ମିଶି ସାଙ୍ଗେ ସାଙ୍ଗେ କରିଦେଇଥିଲେ ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଭାତ। ଏଇ ଫଳକୁ ଆମେ ତ କହୁ କାଠ ଲେମ୍ବୁ ବୋଲି, ଆପଣମାନେ କ'ଣ କହନ୍ତି ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ରୋଷେଇ ସରିଲା ପରେ ପ୍ରଥମେ ଠାକୁରଙ୍କ ପାଖରେ ଲାଗିଥିଲା ନାଗି ଭୋଗ। ଏପଟେ ପେଟରେ ଚୁହା ଦୌଡ଼ିଲେଣି ଲଙ୍ଗ ଲଙ୍ଗ। କଦଳୀ ପତ୍ରରେ ବାଢ଼ି ଆଣିଥିଲେ ସବୁ ଭାତ ଆଉ ତିଅଣ। ଖାଇବା ସରିଯାଇଥିଲା ଗାଉଁ ଗାଉଁ କରି 10 ମିନିଟରେ ଜାଣ। ଯାହା କୁହନ୍ତି ସାଙ୍ଗମାନେ, କଦଳୀ ପତ୍ରରେ ଖାଇ ମଜା ଆସିଗଲା। ଖାଇବାଟା ପୁରା ଜମିଗଲା। କିଛି ସମୟ ପରେ ମୋର ଗୋଟେ ପାର୍ସଲ ଆସିଥିଲା। କ'ଣ ଥିଲା ବୋଲି ପରି ସବୁ ତାକୁ କଢ଼ାକଢ଼ି କରୁଥିଲା। ତାପରେ ନିଦ ଆସିଯାଇଥିଲା, ଟିକେ ଶୋଇପଡ଼ିଥିଲି। ସନ୍ଧ୍ୟାବେଳ ହେଲାଠୁ ଯାଇ ସଞ୍ଜବାଟା ଦେଇ ଦେଇଥିଲି। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏତିକି ମୋର ଅନୁରୋଧ ରହିଲା। ସନ୍ଧ୍ୟାବେଳେ ଆମେ ରେଡ଼ି ହେଇ କୁଆଡ଼େ ଯାଇଥିଲୁ ତାହା ଆପଣମାନେ